ହରିଆ ପଢ଼ିବୁ ଚ ଏକ୍ଜାମ୍ ଅଛି ପରା। ଖାଲି ଏକ୍ଜାମ୍ ପାଠ ଏବେକା ଏକ୍ଜାମ୍ରେ କ'ଣ ଅଛି ଯେ ସେ ମୋ ବାଁ ହାତର ଖେଳ। ହଁ ମାନେ ଇଏ ବା ତୋର ଫାଇନାଲ୍ ଏକ୍ଜାମ୍। ତୁମକୁ ବା ସବୁ ବୁଝେଇବାକୁ ପଡ଼ିବ। ସେଟା ଫାଇନାଲ୍ ଏକ୍ଜାମ୍ ନୁହଁ, ସେଟା ଅନଲାଇନ୍ ଏକ୍ଜାମ୍। ଆରେ ସେଥିରେ କ'ଣ ଜମାରୁ କୋଶ୍ଚିନ୍ ପଡ଼ିବନି? ପଡ଼ିବ ଯେ ମୋର ବାପା ଆଉ ବହି ଥିଲା ଯାଏଁ ଅସୁବିଧା କ'ଣ ଅଛି? ୟା ମାନେ ତୁ ଜମାରୁ ପଢ଼ିବୁନୁ। ହଉ ଏବେ ତୁ କରୁଛୁ କ'ଣ? ବାପା ଟିକେ ଫ୍ରି ଫାୟାର୍ ଖେଳୁଥିଲି। ଜାଣିଛ ତ ଏବେ ପବ୍ଜିଟା ବ୍ୟାନ୍ ହେଇଯାଇଛି, ସାଙ୍ଗଲା ଟିକେ ଖେଳୁନାହାନ୍ତି। ଆଉ ଯେଉଁମାନେ ଖେଳୁଛନ୍ତି ତାଙ୍କର ସେ ଟିକେ ଫ୍ରି ଫାୟାର୍ ଖେଳୁଛି ଆଉ ଖାଲି ବଢ଼ିଆ ଲାଗୁଛି କି ହେଡ଼୍ ସଟ୍। ପାଠପଢ଼ା ପିଲା ଗେମ୍ ଖେଳୁଛୁ, ଚୋପା ଉଠେଇକି ମାରିବି ଜାଣିନୁ, ନାଲି ପକେଇଦେବି ପଛପଟଟା। ମୁଁ ତ ଟିକେ ଖେଳୁଥିଲି, ତମେ କାହିଁ ଏମିତି ହେଉଛ? କି ପିଲା ଇଏ, ମୁଣ୍ଡ ଖାଇସାରିଲାଣି। କି ପିଲା? ମୁଁ ପରା ତମ ପୁଅ। ହଉ ଛାଡ଼। ବାପା ଜାଣିଛ ଏ କରୋନା ହେଲାଠୁ ଆମର କିଛି ଟେନସନ୍ ନାହିଁ। ଆମ ପିଲାମାନଙ୍କର ଖାଲି ବଲ୍ଲେ ବଲ୍ଲେ କି ମଜା। ତୁ ଏବେ ଲାପଟପ୍ ବନ୍ଦ କରିକି ପଢ଼ିବୁ ଯା, ଆଉ ତ ମଜାକୁ ଖୋଜା କରିକି ମଜି ଚୋପେଇବି, ବୁଝିପାରିଲୁ ତ? ଯାଉଛି ବାପା। ବାପା ଯାଇକି ନୁହଁ, ଗୋଟିଏ ଖାଲି ମାରି ଦେଇଥିଲେ ହେଡ଼ସଟ୍ଟେ ବୁୟା ହେଇଯାଇଥାନ୍ତି। ଉଇୟା ନା ସୁଇୟା, ତୁ ଲାପଟପ୍ ବନ୍ଦ କରି ଯା ଏଠୁ। ଯାଉଛି। ପିଲାମାନେ ହରିଆ ଭଳିଆ ଖେଳନି। ମୁଁ ତ ହରିଆକୁ ଜଗିଦେବି ଏଠି। ହରିଆକୁ ଭଲ କି ପଢ଼େଇବି। ଅନଲାଇନ୍ ଏକ୍ଜାମ୍ ହଉ ସେ ଅଫଲାଇନ୍ ଏକ୍ଜାମ୍ ହଉ, ସିଏ ପଢ଼ିବ ଆଉ ପଢ଼ିବ। ଆଉ ତୁମେମାନେ ବି ମନ ଦେଇ ପଢ଼। ବାପା ମାଆଙ୍କୁ ଏତିକି କହିବି, ପିଲାମାନଙ୍କୁ ଜଗ। ଏ ସମୟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ସମୟ, ବୁଝିପାରିଲ? ପିଲାମାନେ ଏବେ ମୁଁ ବି ଯାଉଛି ପଢ଼ିବାକୁ, ତମେ ବି ପଢ଼ିବାକୁ ଯାଅ। ଆମେ ମନ ଦେଇ ପଢ଼ିବା, ବୁଝିପାରିଲୁ ନା? ସାଙ୍ଗମାନେ ଟିକେ ଲାଇକ୍ କରିଦିଅ, ଟିକେ ସବସ୍କ୍ରାଇବ୍ କରିଦିଅ, ଆଉ ଟିକେ କମେଣ୍ଟ କରିଦିଅ। ଆଉ କିଛି ନୁହଁ ମ, ସେତିକି। ବାଏ ସାଙ୍ଗମାନେ।